ବିପଦରେ ଏବେ ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ହିନ୍ଦୁମାନଙ୍କ ଉପରେ ଆକ୍ରମଣ। ବାଦ ଯାଉନି ହିନ୍ଦୁମାନଙ୍କର ମନ୍ଦିର ଓ ଉପାସନା ପୀଠ। ପୂର୍ବରୁ ଏପରି ଅନେକ ଘଟଣାରେ ଚୁପ୍ ରହିଛି ସେଠାକାର ସରକାର। ନିକଟରେ ହିନ୍ଦୁମାନଙ୍କ ମନ୍ଦିର ଉପରେ ପୁଣି ହୋଇଛି ଆକ୍ରମଣ। ମନ୍ଦିର ସହ ହିନ୍ଦୁଙ୍କ ଘର ଓ ଦୋକାନକୁ ମଧ୍ୟ ଛାଡ଼ିନାହାନ୍ତି ଇସଲାମିକ କଠୋରପନ୍ଥୀ। ନୀରବ ରହୁଛନ୍ତି ରୋହିଙ୍ଗ୍ୟାଙ୍କ ପାଇଁ ଲୁହ ଝରାଉଥିବା ତଥାକଥିତ ମାନବାଧିକାର କର୍ମୀ। ପାକିସ୍ତାନ ଭଳି ଭାରତର ଅନ୍ୟତମ ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଦୀର୍ଘ ବର୍ଷ ଧରି ବିପଦର ସାମ୍ନା କରି ଆସୁଛନ୍ତି ସେଠାକାର ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ। ଭାରତ ଧର୍ମମତ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟକୁ ସୁରକ୍ଷା ଦେଇ ସେମାନଙ୍କ ବିକାଶ ପାଇଁ କାମ କରୁଥିବା ବେଳେ ବାଂଲାଦେଶରେ କିନ୍ତୁ ଲଗାତାର ଅତ୍ୟାଚାର ଓ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି ହିନ୍ଦୁମାନେ ଏବଂ ଟାର୍ଗେଟ୍ କରାଯାଉଛି ସେମାନଙ୍କର ଧର୍ମାନୁଷ୍ଠାନକୁ। ନିକଟରେ ଏହିପରି ଏକ ଘଟଣା ସେଠିକାର ସଂଖ୍ୟାଲଘୁ ହିନ୍ଦୁମାନଙ୍କର ସୁରକ୍ଷା, ନିରାପତ୍ତା ଏବଂ ସ୍ଥାୟିତ୍ୱ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଘଟଣାଟି ଘଟିଛି ବାଂଲାଦେଶର ଖୁଲନା ଜିଲ୍ଲାରେ। ବାଂଲାଦେଶର ହିନ୍ଦୁ ୟୁନିଟି କାଉନସିଲ୍ ତରଫରୁ ତାର ଟ୍ୱିଟର ହ୍ୟାଣ୍ଡେଲରେ ଇସଲାମୀ ଆତଙ୍କବାଦୀଙ୍କ ମନ୍ଦିର ଭଙ୍ଗା ଫଟୋ ସେୟାର କରାଯାଇଛି। ଖୁଲନା ଜିଲ୍ଲାର ସିଆଲି ଓ ଗୋବାରା ଗାଁରେ ଥିବା ମନ୍ଦିରରେ ଧ୍ୱସ୍ତ କରି ଦିଆଯାଇଛି ବିଗ୍ରହଗୁଡ଼ିକୁ। ପୋଲିସ ଏହି ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଓ ବାଂଲାଦେଶର ସ୍ଥାନୀୟ ମିଡିଆ ଏହି ଖବରକୁ ଆଦୌ ପ୍ରଚାରିତ କରୁନାହିଁ ବୋଲି କହିଛି ହିନ୍ଦୁ ୟୁନିଟି କାଉନସିଲ୍। ସୂଚନାରୁ ଜଣାପଡ଼ିଛି ହିନ୍ଦୁମାନେ ମସଜିଦ୍ ନିକଟ ଦେଇ ଏକ ଧାର୍ମିକ ଶୋଭାଯାତ୍ରା ବାହାର କରିଥିଲେ। ସ୍ଥାନୀୟ ମୌଲବୀ ଏହାକୁ ବିରୋଧ କରିବାରୁ ହିନ୍ଦୁ ଭକ୍ତ ଓ ମୌଲବୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ଆତଙ୍କବାଦୀମାନେ ଗାଁରେ ପ୍ରବେଶ କରି ଚାରୋଟି ମନ୍ଦିରକୁ ଧ୍ୱସ୍ତ କରିଦେଇଛନ୍ତି। ହିନ୍ଦୁମାନଙ୍କର ଘର ଉପରେ ମଧ୍ୟ ଆକ୍ରମଣ ହୋଇଛି। ଅନେକ ଦୋକାନ ତଥା ବ୍ୟବସାୟିକ ପ୍ରତିଷ୍ଠାନକୁ ନଷ୍ଟ କରି ଦିଆଯାଇଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କିଛି ନୂଆ କଥା ନୁହେଁ। 2012ରୁ 2013 ମଧ୍ୟରେ ହାତ ଯୋଡ଼ି ବସିଖାଲି, ସାତିଖିଡ଼ା, ଚିରିର ବନ୍ଦର, ରାମୁ, ସାତିଆ ଓ ବରିଶାଲରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅନ୍ୟୁନ 20 ଥର ଆକ୍ରମଣ ହୋଇ ସେମାନଙ୍କର ଘର, ମନ୍ଦିର, ଦୋକାନ ବଜାର ଆଦି ଜାଳି ଦିଆଯାଇଛି। 2016 ମସିହାରେ ନସିରନଗରରେ ଏକ ଫେସବୁକ୍ ପୋଷ୍ଟକୁ କେନ୍ଦ୍ର କରି 19ଟି ମନ୍ଦିରରେ ଇସଲାମିକ କଟ୍ଟରପନ୍ଥୀମାନେ ଭଙ୍ଗାରୁଜା କରିଥିଲେ। 2017 ମସିହାରେ ରଙ୍ଗପୁରଠାରେ ମଧ୍ୟ କଟ୍ଟରପନ୍ଥୀ ମୁସଲମାନମାନଙ୍କ ଦ୍ୱାରା ସଂଖ୍ୟାଲଘୁ ହିନ୍ଦୁମାନଙ୍କର ଘରକୁ ଜାଳି ଦିଆଯାଇଥିଲା। ସେହିପରି ଗତବର୍ଷ ନଭେମ୍ବର ମାସରେ କମିଲା ଜିଲ୍ଲାର ମୁରାଦନଗରଠାରେ ଜଳାଇ ଦିଆଯାଇଥିଲା ହିନ୍ଦୁମାନଙ୍କର ଘରଦ୍ୱାର। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଘଟଣା ବଢ଼ୁଥିବା ବେଳେ ମାନବିକ ଅଧିକାରର ଠିକାଦାରମାନେ ଏହାକୁ ନେଇ ସମ୍ପୂର୍ଣ୍ଣ ନିରବତା ଅବଲମ୍ବନ କରୁଛନ୍ତି। ଆତଙ୍କବାଦୀ ଏବଂ ରୋହିଙ୍ଗ୍ୟାମାନଙ୍କର ମାନବିକ ଅଧିକାର କଥା କହୁଥିବା ଆମ ଦେଶର ତଥାକଥିତ ମାନବାଧିକାର କର୍ମୀମାନେ ସଂଖ୍ୟାଲଘୁ ହିନ୍ଦୁଙ୍କ ଘଟଣାରେ ପାଟି ଚୁପ୍ କରିବା ଏବେ ସେମାନଙ୍କ ଏଜେଣ୍ଡା ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।